ଏ ହେଉଛନ୍ତି ମହିଳା ଆସିଷ୍ଟାଣ୍ଟ କଲେକ୍ଟର। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରନ୍ତି ଆସିଷ୍ଟାଣ୍ଟ କଲେକ୍ଟର, ଯାହାଙ୍କ ଉପରେ ଥିଲା ଅନେକଙ୍କ ନଜର। ସମସ୍ତଙ୍କ ନଜର ଆଢୁଆଳରେ ଥିଲେ କଲେକ୍ଟରାଣୀ ମ୍ୟାଡାମ। ଆଉ ଏବେ ଘଟିଯାଇଛି ତାଙ୍କ ସହ ସାଂଘାତିକ ଘଟଣା। ତାଙ୍କ ସହ ଏମିତି ହେବ ବୋଲି ସେ କେବେ ହେଲେ ଭାବିନଥିଲେ। ତେବେ ପାର୍କରୁ ମିଳିଛି ଆସିଷ୍ଟାଣ୍ଟ ମହିଳା କଲେକ୍ଟରଙ୍କ ମୃତଦେହ। ପାର୍କର ପୋଖରୀରୁ ମିଳିଲା ଗଳିତ ଶବ। ପରିଚୟ ମିଳିଲା ପରେ ଜଣାପଡ଼ିଥିଲା ସେ ହେଉଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ। ପାର୍କରୁ ମିଳିଛି ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତଦେହ। ସେନ୍ସୋରୀ ପାର୍କ ମଧ୍ୟରେ ଥିବା ଏକ ପୋଖରୀରୁ ତାଙ୍କର ମୃତଦେହ ମିଳିଛି। ଖବର ମୁତାବିକ ଅଫିସରେ ମିଳୁଥିଲା ପ୍ରବଳ ଚାପ। ଦୀର୍ଘ ମାସେ ହେବ ସେ ମାନସିକ ଅବସାଦରେ ରହୁଥିଲେ ବୋଲି କହିଛନ୍ତି ସୁସ୍ମିତାଙ୍କ ଭାଇ। ଝିଅର କେସ୍ଟା ଟିକେ ବୋଲି କହିକି ଆମକୁ ଏଠି ଡାକେଇଛନ୍ତି, କିନ୍ତୁ ନୁହଁ, ଏଇଟାକୁ ଅଫିସିଆଲି ଏଇଟାକୁ କଲେକ୍ଟର ଆଉ ADM ଜାଣିଛନ୍ତି। କେଉଁ କାରଣରୁ ଝିଅ ଡିପ୍ରେସରେ ଥିଲେ ସେଇ କାରଣଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ତ ଦାୟୀ ସେଇମାନେ ହିଁ, ତାଙ୍କୁ କେତେ ଦିନରୁ ତାକୁ ମୁଣ୍ଡରେ ତାର ଚାପ ଦେଉଥିଲେ ସେଟା ସେଇମାନେ ହିଁ ଜାଣିବେ। ଖବର ମୁତାବିକ ଗତ 16 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର VDO ଏବଂ ତହସିଲଦାରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୁସ୍ମିତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। 17 ତାରିଖ ଗୁରୁଣ୍ଡିଆ VDO ସୁସ୍ମିତାଙ୍କ ଘରକୁ ଯାଇ ତାଙ୍କ ମାଆଙ୍କୁ ଏ ବିଷୟରେ ଜଣାଇଥିଲେ। ଏପରିକି 16-17 ତାରିଖ ସକାଳ ପ୍ରାୟ 10:30 ମଧ୍ୟରେ ଭଉଣୀଙ୍କୁ ମା ଏବଂ ସନ୍ଦୀପ ଅନେକ ଥର ଫୋନ୍ କରିଥିଲେ, ତେବେ ସେ ଉଠାଇ ନଥିଲେ, ଫଳରେ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଏହାପରେ ଯାଇ 17 ତାରିଖରେ ଉଦିତ ନଗର ଥାନାରେ ପହଞ୍ଚି ଭଉଣୀ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ସେହିଦିନ ରାତି ପ୍ରାୟ 9:30 ଭଉଣୀଙ୍କର ସନ୍ଧାନ ମିଳିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସୁସ୍ମିତାଙ୍କର ମୃତଦେହ ସେନ୍ସୋରୀ ପାର୍କ ପୋଖରୀରୁ ଉଦ୍ଧାର କରିଥିଲା ପୋଲିସ। ହେଲେ ସେ ହୋଟେଲରୁ ବାହାରି ପାର୍କକୁ କିପରି ଗଲେ ଏବଂ ସେ ସମ୍ପର୍କରେ ସମ୍ପୃକ୍ତ ପୋଲିସ କର୍ମଚାରୀ କିପରି ଜାଣିପାରିଲେ ନାହିଁ ବୋଲି ସନ୍ଦୀପ ପ୍ରଶ୍ନ କରିଛନ୍ତି। ସେପଟେ ଯଦି ଦେଖିବା, ଅଧିକାରୀଙ୍କ ମୃତ୍ୟୁକୁ ନେଇ ସହରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏପରିକି ଏହି ଘଟଣାରେ ନିର୍ଦ୍ଦିଷ୍ଟ 2 ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବା ସେମାନେ କହିଛନ୍ତି। ଅନ୍ୟପଟେ ପୋଲିସ ଉକ୍ତ ଘଟଣାକୁ ଗୁରୁତର ସହ ନେଇ ଖୋଲତାଡ଼ ଆରମ୍ଭ କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।